ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆପଣମାନେ ଶୁଣିଥିବେ ରୁଷିଆ ମାନେ ଆମ ଭାରତ ଭିତରକୁ ପଶି ଆମ ଓଡ଼ିଶାର ପୁରୀ ଜିଲ୍ଲାର ଜଗନ୍ନାଥ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚୋରି କରିବାକୁ ଯାଉଛନ୍ତି। ସେମିତି କେମିତି ଚୋରି କରିପାରିବେ ନାହିଁ? ଚାଲନ୍ତୁ ତା'ର ସହଜ ଉପାୟ ଜାଣିବା। ଦେଖନ୍ତୁ ଏଇଟା କ'ଣ? ଭାରତ ମାନଚିତ୍ର। ଆମ ଓଡ଼ିଶା କେମିତି ଆସିପାରିବେନି? ଦେଖନ୍ତୁ ଭାରତ ମାନଚିତ୍ର ପୁରା କ୍ରସ୍ କଲା ପରେ ପୁରା ଦୂରରେ ଥବ ରୁଷିଆ। ଯେତେବେଳେ ରୁଷିଆ ଥବ ଆମ ଓଡ଼ିଶା ମାନଚିତ୍ର ଦେଖନ୍ତୁ ଏପଟୁ ଦେଖାଉଛି। ଇଏ ହେଲା ଆମ କ'ଣ? ଆମ ଓଡ଼ିଶା ମାନଚିତ୍ର। ଓଡ଼ିଶା ପୁରା ଏମିତି ହେଇଛି। ଓଡ଼ିଶା ଯେଉଁଠି ଶେଷ ଦେଖନ୍ତୁ, ମୁଁ ସେମିତି ଉଦାହରଣ ଦେଉଛି। ଧରକ ଓଡ଼ିଶା ମିଛରେ ସେମିତି କହୁଛି, କିନ୍ତୁ ସେଠି ନୁହଁ। ଆପଣ ପଚାରି ମ୍ୟାପ୍ରେ ଦେଖି ଓଡ଼ିଶା ଯେଉଁଠି ଶେଷ, ଧରକ ଏଇଠି ଓଡ଼ିଶା ଶେଷ, ଏତିକି ହେଲା ଓଡ଼ିଶା ଶେଷ। ଏପଟକୁ ଯେଉଁ ଫାଙ୍କା ଅଂଶ ରହୁଛି ସେଇପଟେ ମଧ୍ୟ ବଣରେ ପଶିବେ। ଯେତିକ ବଣ ସେଇ ପାଖାପାଖି ଥିବ ପୁରା, ମୁଁ ଆପଣଙ୍କୁ ଯାହା କହୁଛି ସେୟା କରିବେ। 1,00,000 ଫୁଟ ଉଚ୍ଚର ଯେତେ ପଇସା ଖର୍ଚ୍ଚ ହେଲେ ବି ଆମ ଜଗନ୍ନାଥକୁ ରକ୍ଷା କରିବା, 1,00,000 ଫୁଟର ପାଚେରୀ କରି ତାକୁ ଘୋଡ଼ାଇ ଦେବେ। ଯେମିତି ଆଉ ସେ ଗେଟ୍ ପୁରା ପାଚେରୀ କରିଦେବେ। ତାପରେ ରୁଷ ଦେଶ ପଶିପାରିବନି। ତାହାଦ୍ୱାରା ଆମ ଓଡ଼ିଶାକୁ କିଛି କ୍ଷତି ହେବ ନାହିଁ। ଏହି ଯଦି ରୁଷ ମାନେ ଆପଣମାନେ ମୋ ମାନେ ଯେଉଁ ଧରକ ଏଇଠି ଓଡ଼ିଶା ଶେଷ, ଏଇଟା ହେଲା ଓଡ଼ିଶା ଗେଟ୍। ଏପଟେ ଯେଉଁ ଫାଙ୍କାଟି ରହୁଛି ସେଇପଟେ ପଶିପାରିବେ, କିନ୍ତୁ ତା ପାଖାପାଖି ଯେଉଁ ବଣ ଥିବ ସେଇ ବଣରେ ମଧ୍ୟ ଗୋଟେ ବଡ଼ ପାଚେରୀ 1,00,000 ଫୁଟର ପାଚେରୀ କରିବେ। ଯେତେ ପଇସା ଖର୍ଚ୍ଚ ହେଲେ ବି ଆମ ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କରିବା। ଏହି ଓଡ଼ିଶାର ଏଇ ପୁରୀ ଜିଲ୍ଲାରେ ଇଏ ହେଉଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ଯେତିକ ଆମ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି, ତାକୁ ରକ୍ଷା କରିବାକୁ ହେଲେ ଆମକୁ ଏହି ଉପାୟ କରିବା। 1,00,000 ଫୁଟର ପାଚେରୀ କରି ଚାରିଆଡ଼େ ଘୋଡ଼ାଇ ଦେବା। ମୋ କଥା ନ ମାନିଲେ ଆମ ଓଡ଼ିଶାକୁ ବିପଦ ମାଡ଼ି ଆସିବ। ଆଉ ସେମାନେ ବଙ୍ଗୋପସାଗର ଉପରେ ହିଁ ଆଟାକ୍ କରିବେ। ଯେମିତି ଆମ ଓଡ଼ିଶାକୁ ସୁରକ୍ଷା ଦେବା। ଯଦି ଏମିତି ନ କରିବା, ଆମ ଓଡ଼ିଶା ଉପରେ, ଏହି ରାଜ୍ୟ ଆମ ଓଡ଼ିଶା ଉପରେ ବିପଦ ପଡ଼ିବ। ହେଲେ ଦର୍ଶକ ବନ୍ଧୁମାନେ, ମୋ କଥା ଯଦି ଆପଣମାନେ ଅମାନ୍ୟ କରିବେ ତାହେଲେ ଆପଣମାନେ ନିଜେ ହିଁ କ୍ଷତିରେ ପଡ଼ିବେ। ମୁଁ ଏଥିପାଇଁ କହୁଛି, ଏ ଭିଡ଼ିଓ ସମସ୍ତଙ୍କୁ ଦେଖାଇ ସେଇ କାମଟିକୁ କରିଦିଅନ୍ତୁ। 1,00,000 ଫୁଟର ପାଚେରୀ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।